ଜୁହାର ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ବାଟବନା ହେଇଛେ ହାତିଆରି କଲା। କାଗଜ କଲମରେ ଚାଲିଛେ ରାଜ ଆର୍ କେନ୍ଦ୍ର ସରକାରର ଭିନ୍ ଭିନ୍ ଯୋଜନା। ବରପାଲି ବ୍ଲକ ଅଁଠାପାଲି ଗାଁର ବାଉଁଶ କାରିଗରମାନଙ୍କର ଦୁଃଖ କହିଲେ ନେ ସରେ। ଶହ ଶହ ବରଷ ଧରିକରି ବାଉଁଶରେ ଭିନ୍ ଭିନ୍ ସାମାନ ବନେଇକରି ଇ କାରିଗରୀକେ ବଞ୍ଚି ଆସିଛନ୍ ଗାଁର 45ଟା ପରିବାର। ହେଲେ ଇ 45ଟା ପରିବାର ସରକାରୀ ସୁବିଧା ନାଇଁ ପାଇବାର ବୋଲି ବଡ଼ା ଦୁଃଖେ ଜିଉଛନ୍। ପ୍ଲାଷ୍ଟିକ ଆର୍ ଷ୍ଟିଲ୍ ଯୋଗେ ବି ଇ ଅଁଠାପାଲି ଗାଁର ବାଉଁଶ କାରିଗରମାନଙ୍କର ହାତ ତିଆରି ସାମାନ ପଶ୍ଚିମ ଓଡ଼ିଶାରେ ବନେ ଚାହିଦା ରହିଛେ। ହେଲେ ଇ କାରିଗରମାନଙ୍କୁ ତାଙ୍କର କାମର ଉଚିତ ଦାମ ନାଇଁ ମିଲ୍ବାର ବୋଲି ଅଭିଯୋଗ କରିଛନ୍। ଜଙ୍ଗଲ ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟ ବାଉଁଶ ଆନବାରଟା ବନ୍ଦ କରିଥିବାର ଲାଗି ଇମାନେ ବଜାରରୁ ଉଚା ଦରରେ ବାଉଁଶ ଘିନିକରି ଘରୁଆ ସାମାନ ତିଆରି କରୁଛନ୍। ବର୍ଷର 3-4 ମାସ ବିହା ବର୍ପଣ ସମୟରେ ଖାଲି ଇମାନଙ୍କ ବ୍ୟବସାୟ ହେତିସି। ଆର୍ ଇଥୁ ଯାହା ମିଲ୍ସି ସେଥି ବରସାରା ଘର ଚଲ୍ସି। ବାକି ସମୟରେ ଇ କାରିଗରମାନେ ଅଲଗା କାମ ଧନ୍ଦା କରି ପେଟ ପୋଷୁଛନ୍। ଇମାନଙ୍କୁ କୁଶଲୀ ଅଣକୁଶଲୀ ଶ୍ରମିକ କି ହାତ ତିଆରି କାରିଗର ବୋଲି କେନ୍ସି ମାନ୍ୟତା ନାଇଁ ମିଲି କି ତାର୍ ସାଙ୍ଗେ କେନ୍ସି ସରକାରୀ ସହାୟତା ବି ନାଇଁ ମିଲି। ଇ କାରିଗରମାନଙ୍କୁ ହସ୍ତଶିଳ୍ପୀ କାରିଗର ମାନ୍ୟତା ଦେଇକରି ସରକାର ପ୍ରୋତ୍ସାହନ ଦେଲେ ଇ କାରିଗରମାନଙ୍କର ଚାହିଦା ରାଜ ଆର୍ ଦେଶ ବାହାରେ ବଢ଼ତା। ସରକାରକେ ଆମେ ଅନୁରୋଧ କରୁଛୁ ଇଥିର ଉପରେ ଧ୍ୟାନ ଦଉନ୍। ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।